ମନୁଷ୍ୟ କାହିଁକି ସବୁବେଳେ ଦୁଃଖ ପାଇଥାଏ? ସେ ସବୁବେଳେ ସୁଖ ପାଇବାର ଆଶା କରିଥାଏ ଏବଂ ସେହି ଆଶାରେ ଦୁଃଖ ପାଇଥାଏ। କ'ଣ ରହିଛି ଏହା ପଛର ରହସ୍ୟ? ସମ୍ପୂର୍ଣ୍ଣ କାହାଣୀ ଜାଣିବା ଆଜିର ଏ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମ ଭିଡ଼ିଓକୁ ଗୋଟାଏ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ବିନା ଡେରି କରି ଭିଡ଼ିଓକୁ ଷ୍ଟାର୍ଟ କରିବା। କାହାଣୀଟି ଆରମ୍ଭ କରିବା। ଦେଖନ୍ତୁ, ଦିନକର ଘଟଣା। ଗୋଟିଏ ରାଜ୍ୟରେ ଜଣେ ଲୋକ ବାସ କରୁଥିଲା। ତାର ଗୋଟାଏ ସନ୍ତାନ ଥିଲା। ସନ୍ତାନଟି ଛୋଟ ପିଲାରୁ କିଛି ବି କାର୍ଯ୍ୟ କରିବା ପାଇଁ ଚେଷ୍ଟା କରୁନଥିଲା। ପିଲାଟି ପାଠ ପଢ଼ାରେ ଅତ୍ୟନ୍ତ ଭଲ ଥିଲା। ସେ ଭଲ ମାର୍କ ରଖି ନିଜର 10ମ ଶ୍ରେଣୀ ପାସ୍ କଲା ପରେ ତାପରେ ସେ କଲେଜରେ ଆଡ଼ମିସନ୍ ହେଲା। କଲେଜରେ ମଧ୍ୟ ତାର ପରସେଣ୍ଟେଜ୍ ଭଲ ରହିଲା। ସେ ତା ଜୀବନରେ ଗୋଟାଏ ଭଲ ଇଞ୍ଜିନିୟର ହେବାକୁ ଚାହୁଁଥିଲା, କିନ୍ତୁ ପରିସ୍ଥିତି ଏମିତି ପଡ଼ିଲା ସେ ଇଞ୍ଜିନିୟରିଂ ଛାଡ଼ି ପରିଶେଷରେ ଆସି ଘରେ ମୂଲ କାମ ଲାଗିବାରେ ଲାଗିଲା ଏବଂ ସେ ତାର ଇଚ୍ଛା ଅନୁସାରେ ଯାହା ପାଇବାକୁ ଚାହୁଁଥିଲା ତାହା ପାଇଲା ନାହିଁ। ସେ ବହୁତ ଦୁଃଖରେ ରହିଲା, କାରଣ ସେ ଛୋଟବେଳୁ ମନସ୍ଥ କରିସାରିଥିଲା ସେ ତା ଜୀବନରେ ଗୋଟାଏ ଇଞ୍ଜିନିୟର ହେବ। ଯେହେତୁ ପରିସ୍ଥିତି ଏମିତି ପଡ଼ିଲା, ତା ବାପାଙ୍କର ମୃତ୍ୟୁ ପରେ ସେ ଘରକୁ ଆସିଲା ଏବଂ ଘର କାର୍ଯ୍ୟରେ ଲାଗିବାକୁ ଲାଗିଲା। ଯଦି ସେ ଘରକୁ ନ ଆସେ ତା ଘର ଲୋକ ଏଠାରେ ଖାଇବା ପାଇଁ ପାଇବେନି। ଏତେ ଖରାପ ପରିସ୍ଥିତିରେ ସେ ଯେପରି ଭାବରେ ନିଜର ଫ୍ୟାମିଲିକୁ, ନିଜର ପରିବାରକୁ ଚଳାଇବାକୁ ଲାଗିଲା, କିନ୍ତୁ ସେ ମନେ ମନେ ବହୁତ ଦୁଃଖ ପାଉଥାଏ। ସେ ମନେ ମନେ ଏତେ ଦୁଃଖ ପାଉଥାଏ, ତାକୁ ଆତ୍ମହତ୍ୟା କରିବାକୁ ମଧ୍ୟ ଇଚ୍ଛା ହେଉଥାଏ, କିନ୍ତୁ ସେ କରିପାରୁନଥାଏ, କାରଣ ତାର ପରିବାର ଥିଲା, ତାର ଆତ୍ମୀୟ ବର୍ଗ ଥିଲା। ସେ ସେମାନଙ୍କ ମୁହଁକୁ ଚାହିଁ ବଞ୍ଚି ରହିଲା। କାହାଣୀଟି କହିବାର ତାତ୍ପର୍ଯ୍ୟ, ଆପଣ ନିଜ ଜୀବନରେ ଯାହା କରିବେ ତାହା କେବେ ପୂର୍ବରୁ ସ୍ଥିର କରନ୍ତୁ ନାହିଁ। ଯଦି ପୂର୍ବରୁ ସ୍ଥିର କରିଥିବେ ତାହା ଆପଣଙ୍କୁ ମିଳିବ ନାହିଁ, ତାହେଲେ ଆପଣଙ୍କୁ ବହୁତ ଦୁଃଖ ଲାଗିବ। ସେହିପରି ଭାବରେ ଜଣେ ଗ୍ରାମରେ ଜଣେ ଲୋକ ବାସ କରୁଥିଲା। ସେ ଛୋଟବେଳୁ କିଛି କାର୍ଯ୍ୟ କରୁନଥାଏ। ସେ ସବୁବେଳେ ଭଲ ଭଲ ଗାଡ଼ି, ଭଲ ଭଲ ଖାଦ୍ୟ, ଭଲ ଭଲ ଜାଗା ବୁଲିବା ପାଇଁ ଇଚ୍ଛା ପ୍ରକାଶ କରୁଥାଏ, କିନ୍ତୁ ସେ କିଛି କର୍ମ କରୁନଥାଏ। ସେ ଖାଲି ବୁଲିବ, ଖାଇବ ଏବଂ ଘୁରିବ, ଏହି କାମଟି କରୁଥାଏ। ଯେତେବେଳେ ତାର ସମୟ ବିତି ଚାଲିଲା, ବୟସ ବିତି ଚାଲିଲା, ତା ସାଙ୍ଗମାନେ ବହୁତ ଆଗକୁ ବଢ଼ିଗଲେ, ବହୁତ ପରିଶ୍ରମ କରିବାକୁ ଲାଗିଲେ ଏବଂ ବହୁତ ଆଗକୁ ବଢ଼ିଗଲେ, କିନ୍ତୁ ଏ କିଛି ପରିଶ୍ରମ କଲା ନାହିଁ। ଆଗକୁ ବଢ଼ିବା କ'ଣ, ଇଏ ଯେଠିକି ସେଇଠି ରହିଗଲା। ଏହିପରି ଭାବରେ ସେ ବହୁତ ଦୁଃଖରେ ରହୁଥାଏ। ଦିନେ ତା ସାଙ୍ଗ ଆସି ତାକୁ କହିଲା, ଏହି ଗ୍ରାମର ମୁଣ୍ଡରେ ଜଣେ ବାବା ଆସିଛନ୍ତି, ତୁମେ ତାଙ୍କ ପାଖକୁ ଯାଅ, ସେ ତୁମର ସମସ୍ତ ସମସ୍ୟାର ସମାଧାନ ନିଶ୍ଚିତ ରୂପରେ କହିବେ। ସେ ପିଲାଟି ଗଲା ସେହି ବାବାଙ୍କ ପାଖକୁ ଯାଇ କହିଲା, ବାବା, ମୋର ସମସ୍ତ ସମସ୍ୟାର ସମାଧାନ କେବେ ଘଟିବ, ଆପଣ ମୋତେ ନିଶ୍ଚିତ ରୂପରେ କୁହନ୍ତୁ। ବାବା ପାଖକୁ ଯେତେବେଳେ ଯାଇ ପହଞ୍ଚିଲା, ଥରେ କହିଲା। ବାବା ସେତେବେଳେ ତପସ୍ୟା କରୁଥିଲେ, ଧ୍ୟାନରେ ଥିଲେ। ବାବା ତାର ପ୍ରଶ୍ନରେ କିଛି ଉତ୍ତର ଦେଲା ନାହିଁ। ବାବା ସେଠାରେ ଚୁପ୍ ହୋଇ ଧୀରିକି ଧ୍ୟାନ କରି ରହିଲେ। ବାଳକ ଜଣକ କିଛି ସମୟ ପରେ ପୁଣି ଥରେ ପଚାରିଲା। ଯେତେବେଳେ ପଚାରିଲା, ବାବା ସେତେବେଳେ ମଧ୍ୟ କିଛି ତାର ପ୍ରଶ୍ନର ଉତ୍ତର ଦେଲେ ନାହିଁ। ତାପରେ ବାଳକଟିଏ ରାଗିଯାଇ କହିଲା, ବାବା, ଆପଣ କହିବେ ତ କୁହନ୍ତୁ, ନହେଲେ ମୁଁ ଏଠାରୁ ଚାଲିଲି, ମୁଁ ମୋ ବାଟରେ। ତାପରେ ବାବା ଆଖି ଖୋଲିଲେ ଏବଂ ବାବା କହିଲେ, ମୁଁ ତମର ଧୈର୍ଯ୍ୟର ପରୀକ୍ଷା ନେଉଥିଲି। ତୁମେ କେତେ ସମୟ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିପାରିବ, କାରଣ ସଫଳତା ପାଇବାକୁ ହେଲେ ଧୈର୍ଯ୍ୟ ଧରିବା ଶିଖିବା ନିଶ୍ଚିତ ରୂପରେ ଆବଶ୍ୟକ। ଯଦି ତୁମ ପାଖରେ ଧୈର୍ଯ୍ୟ ନଥିବ ତାହେଲେ ତୁମେ ବଡ଼ ସଫଳତା ପାଇପାରିବ ନାହିଁ। ଯେତେ ବଡ଼ ସଫଳତା ସେତେ ଅଧିକ ଧୈର୍ଯ୍ୟ ରହିବା ଆବଶ୍ୟକ। ଯଦି ତୁମେ ଧୈର୍ଯ୍ୟହରା ହେଇଯିବ ତାହେଲେ ସଫଳତା କ'ଣ, ସଫଳତାର ବି ଆପଣଙ୍କୁ ମିଳିବ ନାହିଁ। ତେଣୁ ଧୈର୍ଯ୍ୟ ରଖ, ସମୟ ସମସ୍ତଙ୍କର ନିଶ୍ଚିତ ରୂପରେ ଆସିଥାଏ। ଏ କଥାଟି ଯେତେବେଳେ ବାବା କହିଲେ ସେଇ ପିଲାଟିକୁ, ସେ ପିଲା କିଛିଟା ବୁଝିପାରିଲା। ତାପରେ କହିଲା, ବାବା, ମୁଁ ସବୁ କିଛି ବୁଝିପାରୁନାହିଁ, ମୁଁ କିଛି ବୁଝିପାରୁଛି। ଧୈର୍ଯ୍ୟ ରଖିବା ନିଶ୍ଚିତ ରୂପରେ ଆବଶ୍ୟକ। ବାବା କହିଲେ, କେବଳ ଧୈର୍ଯ୍ୟ ରଖିଲେ ହେବ ନାହିଁ, ତା ସହିତ ତୁମକୁ କର୍ମ କରିବାକୁ ପଡ଼ିବ, କାରଣ ତୁମେ ଯଦି କର୍ମ ନ କରିବ ତାହେଲେ ଫଳକୁ କିପରି ଭାବରେ ଆଶା କରିବ? ତୁମେ ଯଦି ଗୋଟାଏ ଗଛ ଲଗାଇବ ତାହେଲେ ଯାଇ ସେ ଗଛରୁ ଫଳ ଆଶା କରିବ, କିନ୍ତୁ ତୁମେ ଯଦି ଆଦୌ ଚାଷ କରିବ ନାହିଁ, ଆଦୌ କ୍ଷେତକୁ ଯିବ ନାହିଁ, ଆଦୌ ମାଟି ତାଡ଼ିବ ନାହିଁ, କି ଆଦୌ ବୃକ୍ଷରୋପଣ କରିବ ନାହିଁ, ତାହେଲେ ତୁମେ ଫୁଲ କି ଫଳର ଆଶା କିପରି ଭାବରେ କରୁଛ? ନିଜ ଉପରେ, ନିଜର କର୍ମ ଉପରେ ଭରସା ରଖନ୍ତୁ ଏବଂ ନିଜ କର୍ମ କରିଚାଲନ୍ତୁ। ସେମାନଙ୍କ ହିସାବରେ ଆମେ ଯେମିତି କାମ କରିବୁ ଆମକୁ ସେମିତି ଭାବରେ ଫଳ ମିଳିବ। ତେବେ ଯୁଗ ଯୁଗରୁ ସଂସାରରେ ଗୋଟାଏ ବଡ଼ ପ୍ରଶ୍ନଟିଏ ରହିଆସିଛି, ଯାହାର ଉତ୍ତର ଆଜି ଯାଏ କେହି ସଠିକ ଭାବରେ କହିପାରୁନାହିଁ। ପ୍ରଶ୍ନଟି ହେଲା, ଭାଗ୍ୟ ବଡ଼ ନା କର୍ମ? ମନୁଷ୍ୟ ପ୍ରତି ତାର ଭାଗ୍ୟ ଅତ୍ୟନ୍ତ ବଳବାନ ନା ତାର କର୍ମ ଅତ୍ୟନ୍ତ ବଳବାନ? ଆଜିକାଲିର ମଣିଷ ଯେଉଁମାନେ କି ଘରେ ଶୋଇ ରହୁଛନ୍ତି ଏବଂ ମନେ ମନେ ଚିନ୍ତା କରୁଛନ୍ତି, ମୋତେ ଏହା ମିଳିଯାଉ, ମୋତେ ସେହା ମିଳିଯାଉ, କିନ୍ତୁ ସେ ଜିନିଷ ପାଇଁ ପାଇବାକୁ ହେଲେ ଯେଉଁ କର୍ମ, ଯେଉଁ କଷ୍ଟ କରିବାକୁ ପଡ଼ିବ ସେମାନେ ତାହା କରୁନାହାନ୍ତି। ସେମାନେ ଘରେ ଶୋଇ ରହୁଛନ୍ତି ଏବଂ ଏହା ମନେ ମନେ ଚିନ୍ତା କରୁଯାଉଛନ୍ତି, ମୋତେ ଏହି ଜିନିଷଟି ମିଳିଯାଇଥାନ୍ତା କି, ମୋତେ ସେହି ଜିନିଷଟି ମିଳିଯାଇଥାନ୍ତା କି। କିନ୍ତୁ ଏ ଧରାପୃଷ୍ଠରେ ସମସ୍ତ ଜିନିଷ ଆଭେଲେବଲ୍ ଅଛି, ଆମକୁ କର୍ମ କରିବାକୁ ପଡ଼ିବ। ଆମେ ଯଦି ସଠିକ ମାତ୍ରାରେ କଷ୍ଟ କରିବୁ ତାହେଲେ ଆମେ
ଯେଉଁ ଜିନିଷ ଇଚ୍ଛା କରୁଛୁ ସେ ଜିନିଷ ପାଇପାରିବୁ ନିଶ୍ଚିତ ରୂପରେ। ତେବେ ଆଜି ଗୋଟାଏ କଥା ମାଧ୍ୟମରେ ମୁଁ ଆପଣମାନଙ୍କୁ ବୁଝାଇବାକୁ ଚେଷ୍ଟା କରିବି ଯେ ଭାଗ୍ୟ ବଡ଼ ନା କର୍ମ। ସେଥିପାଇଁ ଭିଡ଼ିଓକୁ ଲାଇକ୍ ଟିକେ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଦେଖନ୍ତୁ କଥାଟି ହେଉଛି ମହାଭାରତ ସମୟର ଶ୍ରୀମଦ୍ ଭଗବତ ଗୀତାରେ ଲେଖା ଅଛି, ଯେତେବେଳେ ଅର୍ଜୁନ ଏବଂ ଭଗବାନ ଶ୍ରୀକୃଷ୍ଣ କୁରୁକ୍ଷେତ୍ରକୁ ଯାଇଥିଲେ ଯୁଦ୍ଧ କରିବା ପାଇଁ, ଯେତେବେଳେ ଅର୍ଜୁନ ଦେଖିଛନ୍ତି ତାଙ୍କ ସମ୍ମୁଖରେ ତାଙ୍କର ଭାଇ ବନ୍ଧୁ କୁଟୁମ୍ବ ସଖା ପିତା ପିତୃଷ ସମସ୍ତେ ତାଙ୍କ ସମ୍ମୁଖରେ ତାଙ୍କ ସହିତ ଯୁଦ୍ଧ କରିବା ପାଇଁ ଛିଡ଼ା ହୋଇଛନ୍ତି। ଏମିତିକି ତାଙ୍କ ଗୁରୁ ମଧ୍ୟ ତାଙ୍କ ସହିତ ଯୁଦ୍ଧ କରିବା ପାଇଁ ଛିଡ଼ା ହୋଇଛନ୍ତି। ଯେତେବେଳେ ଅର୍ଜୁନ ସେମାନଙ୍କୁ ଦେଖି ନେଇଛନ୍ତି, ସେ ଅତ୍ୟନ୍ତ ଦୁଃଖରେ ମର୍ମାହତ ହୋଇ ପଡ଼ିଛନ୍ତି ଏବଂ ନିଜର ଗାଣ୍ଡୀବକୁ ତଳେ ପକାଇ ଦେଇଛନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ହେ କେଶବ, ମୁଁ ଯୁଦ୍ଧ କରିବାକୁ ଇଚ୍ଛା କରୁନାହିଁ। ମୋର ଆତ୍ମୀୟ ବର୍ଗ, ମୋର ନିଜ ଲୋକ, ମୋର ଜେଜେବାପା, ମୋର